ଜେନେରାଲ ଆସୋସିଏସନର ଏ ପ୍ରୋଗ୍ରାମ ଚାଲିଛି। ଆଜି ମୁଁ ଏଇଠିକି ପ୍ରଥମ ଥର ଆସିଛି, ତ ଏଇଟା ଆଫ୍ରିକାନ ମାନଙ୍କର ଡ୍ୟାନ୍ସ ଥିଲା, ତ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ, ମୁଁ ଆପଣଙ୍କୁ ଆଉଥରେ ଭଲସେ ଦେଖାଇବା ପାଇଁ ଆଉଥରେ ବ୍ୟାକ୍ କରି କ୍ୟାମେରାଟା ଦେଖାଇଲି, ତ ଏଇଟା ଭିତରେ ପୁଣି ଆପଣମାନେ ରିପିଟେଡ୍ ଆଉଥରେ ଦେଖିପାରିବେ। ଏଇଠି ଆପଣମାନେ ସମସ୍ତେ ଦେଖିଲେ କି ସମସ୍ତେ ଖାଉଛନ୍ତି, ପିଉଛନ୍ତି, ମସ୍ତି କରୁଛନ୍ତି, ପ୍ରୋଗ୍ରାମ ଦେଖୁଛନ୍ତି, ଡ୍ୟାନ୍ସ ଚାଲିଛି, ହେଲେ ମୋର ହିଁ ଚାର୍ଜ ସରିଯାଇଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ଫିର୍ ବି ଏଇ ଛୁଆମାନଙ୍କର ଡ୍ୟାନ୍ସ ଦେଖିଲା ପରେ ମୋତେ ଟିକିଏ ଭଲ ଲାଗିଲା, ଆଉ ମୁଁ ଛିଡ଼ା ହେଇକି ଏମାନଙ୍କର କିଛି ଛୋଟ କ୍ଲିପ୍ ନେଲି। ଆପଣମାନେ ଦେଖିବେ ନା ଖାଲି କ'ଣ ମୋର ବଦନ ଦେଖିବେ, ଦେଖିବେନି, ତ ମୁଁ ଏମାନଙ୍କର ବି କିଛି ବହୁତ ପଛରେ ବସିଥିଲି ପୁରା ଲାଷ୍ଟରେ, ଆଉ ସମସ୍ତେ ଉଠୁଛନ୍ତି ବସୁଛନ୍ତି, କ୍ୟାମେରାରେ ବି କ୍ୟାପ୍ଚର୍ ହେଇପାରୁନି ଭଲସେ ଭିଡ଼ିଓ, ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଆଡ଼ଜଷ୍ଟ କରିକି ନେଇଛି। ଆପଣମାନେ ଦେଖନ୍ତୁ ମୁଁ କେତେବେଳେ ଚାର୍ଜ ହେଉଛି, ଭିଡ଼ିଓଟା ପଛରେ ଦେଖି ଓକେ। ଏବେ ଦେଖନ୍ତୁ ଇଏ ଆଉ ଗୋଟେ ଟିମ୍ ଆସିସାରିଛନ୍ତି, ଆଉ ବହୁତ ଭଲ ବି ଡ୍ୟାନ୍ସ କଲେ, ମୋତେ ବି ଭଲ ଲାଗିଲା, ତ ଆପଣମାନେ ଦେଖିକି ନିଶ୍ଚିନ୍ତ କମେଣ୍ଟ କରନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଏଠି ତ ପୁରା ହାଉସଫୁଲ, ଆପଣମାନେ ଲୋକ ସଂଖ୍ୟା ଦେଖିକି ଜାଣିପାରୁଥିବେ, ଏଠି ଟିକେଟ୍ ଥିଲା 50 ଶିଢ଼ି, 50 ଶିଢ଼ି ପରେ ବି ଲୋକ ଏତେ ମାତ୍ରାରେ, କିନ୍ତୁ ମୋ ମତ ରଖିକି ମହାରାଷ୍ଟ୍ର ମଣ୍ଡଳର ଯେଉଁ ହେଇଥିଲା ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିବେ, କିନ୍ତୁ ବହୁତ ବଢ଼ିଆ କରିଥିଲେ, ବହୁତ ବଢ଼ିଆ ତାଙ୍କର ଆରେଞ୍ଜମେଣ୍ଟ ଥିଲା, ଆଉ 60 ଶିଢ଼ି ଏଣ୍ଟ୍ରି ଫିସ୍ ଥିଲା, ତା ଦେହରେ ଲକି କୁପନ୍ ଥିଲା, ମାନେ ପ୍ରାଇସ୍ ରଖିଥିଲେ। ଦେନ୍ ଆପଣ ଦେଖିଥିବେ ଯଦି ଲାଷ୍ଟ ୱିକ୍ ଦେଖିନାହାନ୍ତି, ନିଶ୍ଚିନ୍ତ ଯାଇକି ଥରେ ମହାରାଷ୍ଟ୍ର ମଣ୍ଡଳର ଦେଖନ୍ତୁ, ଏଠି କେତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ଖାଇବା ପିଇବା ବହୁତ ସୁନ୍ଦର କରିଥିଲେ, ଏଇଟା ବି ଭଲ ଅଛି, କିନ୍ତୁ ମୁଁ ଏତେ ସାଟିସ୍ଫେକ୍ସନ୍। ଆଉ ଏଇଟା ତ ଆପଣମାନେ ନିଶ୍ଚିନ୍ତ ଗୋଟେ ମୁଁ ଅଲଗା ଭିଡ଼ିଓ ଆଣିବି ୟାର ଦେଖିବେ, ଏ ଆଫ୍ରିକାନ ମାନଙ୍କର ବ୍ୟାଣ୍ଡ ବାଜା ବାଜୁଛି ଓକେ। ୟାର ଏଇଟା 7 ମିନିଟ୍ସର ଥିଲା, ତ ବ୍ଲଗ୍ରେ ଏତେ ମିନିଟ୍ ଆଣି ହେବନି, ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓସ୍ ଆଣିଛି, ଆପଣ ନିଶ୍ଚିନ୍ତ ଥରେ ଦେଖିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଏମିତି ଗୋଟେ ପରେ ଗୋଟେ ଟିମ୍ ଆସୁଥାନ୍ତି, ବହୁତ ଭଲ ଭଲ ପରଫର୍ମାନ୍ସ କରୁଥାନ୍ତି, ଦେଖିକି ତ ବହୁତ ସୁନ୍ଦର ଲାଗିଲା, କିନ୍ତୁ ୟା ପରେ ଆପଣ ଆଉ ଗୋଟେ ଖୁସି ଦେଖନ୍ତୁ ମୋ ଫେସ୍ରେ। ଦେଖିଲି ତ ଏବେ ମୁଁ ପୁରା ଚାର୍ଜ ହେଇଗଲି, ଫୁଲ୍ ଚାର୍ଜ, ମୋର ବିଲକୁଲ ଚାର୍ଜ ନଥିଲା, ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଥିଲି। ଏବେ ମୁଁ ବହୁତ ଖୁସି ଅଛି, ଏବେ ତ ମୁଁ ଯେତେ ଖାଇବି ଆଉ ପିଇପାରିବି। ଫାର୍ଷ୍ଟ ମୁଁ ଗୋଟେ ଆଖୁ ଜୁସ୍ ପିଇଲି, ଦେନ୍ ଅଭିକି କହିଲି ମୁଁ ଲଚ୍ଛା ପରଟା ଖାଇବି, ଅଭି ମୋତେ ଲଚ୍ଛା ପରଟା ଆଣିକି ଧରେଇଲେ। ଖାଇବା ପୂର୍ବରୁ ଆଗେ ଗୋଟେ ଭିଡ଼ିଓ କରିନେଲି, ଫଟୋ ଉଠେଇ ନେଲି, କିନ୍ତୁ ନିଜେ ନେଇକି ଆସିଥିଲେ ଚିକେନ୍ ବିରିୟାନୀ, ପୁରା ବଢ଼ିଆ ସେ ଠୁସ୍ ଠାସ୍ କରି ଠୁସିଲେ, ତାପରେ ପୁଣି ସେ ପ୍ରୋଗ୍ରାମ ଦେଖିବାକୁ ଚାଲିଲେ। ଏବେ ମୁଁ ଆସିକି ଦେଖିଲି ବ୍ୟାକ୍ ସାଇଡ଼୍ରେ କି ବହୁତ ଲୋକ ଦେଖନ୍ତୁ, ମାନେ ପଛପଟରୁ ମାନେ ଫ୍ରଣ୍ଟ ପଳେଇ ଆସିଥିଲି, ପୁରା ଫ୍ରଣ୍ଟକୁ, ଫ୍ରଣ୍ଟର ଯେଉଁ ବ୍ୟାକ୍ ସାଇଡ଼୍ଟା ସେଠି ଯେଉଁମାନେ ପ୍ରୋଗ୍ରାମ କରିବେ ଥିଲେ, ଆଉ ଏଠି ବଢ଼ିଆ କରୁଥିଲେ, ତ ଲୋକମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଆଉ ଏମାନଙ୍କ କଥା ମୁଁ କ'ଣ କହିବି, ଏମାନଙ୍କୁ ଦେଖିକି ଜାଣିପାରୁଥିଲି ଇଏ ଇସ୍କନର
ଆଉ ଇଏ ଏତେ ବଢ଼ିଆ ପରଫର୍ମାନ୍ସ କରନ୍ତି ଆମ ଇଣ୍ଡିଆ ସଙ୍ଗ ମାନେ ହିନ୍ଦୀ ସଙ୍ଗରେ ଠାକୁରଙ୍କ ଗୀତରେ ଏତେ ବଢ଼ିଆ ଡ୍ୟାନ୍ସ କରନ୍ତି ଆଙ୍କ ମାନେ ଆଙ୍କର ଦେଖିଲେ ଯେତେ ମୋ ହାତ ପେନ୍ ହେଲେ ମୁଁ ଭିଡ଼ିଓ କରେ ଆଉ ଆଙ୍କର ସ୍ପେଶିଆଲି ମୁଁ ମାନେ ଅଲଗା ଭିଡ଼ିଓ ଆଣୁଛି ଗୋଟେ ସିଙ୍ଗିଲ୍ ଭିଡ଼ିଓ ଦେଖିବେ ଆପଣ ଏଇଟା ବ୍ଲଗ୍ରେ ଜଷ୍ଟ ଟ୍ରେଲର୍ ଦେଖନ୍ତୁ ପିକ୍ଚର୍ ବାକି ଦେଖନ୍ତୁ ଏବେ ମୋର ବ୍ୟାଟେରୀ ଗୋଲା ଖାଉଛନ୍ତି ଯେଉଁଟାକି ସେ ବାହାରକୁ ଗଲେ ତାକୁ କିଛି ପଇସା ଖର୍ଚ୍ଚ ନକଲେ ଭଲ ଲାଗେନି ଫାଷ୍ଟ ବିରିୟାନୀ ଖାଇଲେ କୋକ୍ ପିଇଲେ ଦହିବରା ଖାଇଲେ ତା ସହିତ ବି ଲଚ୍ଛା ପରଟା ଖାଇଲେ ଆହୁରି କ'ଣ କ'ଣ ଖାଇଥିବେ ମୁଁ ନ ଦେଖିପାରେ ସୁନ୍ଦର ଭାବରେ ସୁନା ପିଲାଟି ଭଳିଆ ଗୋଲା ଖାଉଛନ୍ତି ଆଉ ଏବେ ଆମର ଆସିବାକୁ ଯାଉଛନ୍ତି ଇଣ୍ଡିଆରୁ ଆସିଥିବା ମ୍ୟାଜିକ୍ସିଆନ୍ ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ ଇଏ ହେଉଛନ୍ତି ଆମର ଯିଏ ମ୍ୟାଜିକ୍ସିଆନ୍ କ'ଣ ଗୋଟେ କି ବସନ୍ତ କହୁଥିଲେ ଆପଣମାନେ ଦେଖନ୍ତୁ ଜାଣିପାରିବେ ରସଗୋଲା ଫୋର୍କୁ ଆସିଛନ୍ତି ସିଏ କ'ଣ ମ୍ୟାଜିକ୍ ଦେଖାଉଛନ୍ତି ଚାଲନ୍ତୁ ଦେଖି ଷ୍ଟାର୍ଟ Most of the husbands like it. All right. Now, Amrita, I just want to get in connect with you so that, you know, this makes you a kind of muscle free. So that I want to get in connect with you so that I can read your mind. That's what is happening, right? Now, kids, please sit down. It's very disturbing for the people, all right? Amrita,
As I told you, during COVID, I developed an art of pictographic memory. Pictographic memory is, it's not about memorizing each and every word in a book. It is about you keep seeing the number of pages more and more number of times. You see the book in your mind. It works. It's Google friendly. You can just check it out. Now, I have three books with me where I did a pictographic memory. One is At the Mountains of Madness. You can speak louder. Can you balance this mic, please? Yeah. What is this? In the mic. At the Mountains of Madness. At the Mountains of Madness. This one? Christmas Carol. Carol, the Christmas Carol. And this one? The Time Machine. All right. Now, Amrita, out of these three books, I want you to touch any two books. Touch. Two. Which one? These two? Sure? Right. Out of these two books, I want you to touch one again. Quick. This one. Sure? Right. So, Amrita, it was completely your choice. And I have done a pictographic memory of all this. Right? And all the pages are different. Yes? Now, all I wanted to do is, see, there are around 202 pages in this book. I'm going to do this. You are going to say stop at any point you want to. Are you ready? Yes. Are you sure? Right. Now, I have opened the book. Now, choose a side. This side or this side? This side. Right. Super. Now, go to the bottom of the page and remember the last word in the book. The last. Don't tell me. Just remember. Just remember. No need to tell me. Right? Remember that word? Fantastic. Now, Amrita, is there any possibility for me to know what word you're thinking of? Is there any possibility for me to know what word you're thinking of? No possibility, right? Amrita, what I am going to do is... ठी बसी बसी पूरा बोरिंग हो गई मैजिक फैजिक मत किसी पसंद ना थिला तो ये जो दही बराटा खाए बस तो मेरा देखिया को तो सो यम्मी थिला दिल्ली सब तो बता है ये जो सो मच टाइम लगा दे रे आज तो सो मच अभी पानी सही तो एमिति के लिए तो तुम्हारा टेस्ट हो जाती है अब हम इंडियन बस के मैजिक से तो चंदन से दीपू अब जब मैंने थैंक यू सो मच फॉर यू अंडरस्टैंड थैंक यू सो मच थैंक यू ଏବେ ଆମର ଖାଇବା ପିଇବା ସରିଲା ଘରକୁ ଯିବାର ସମୟ ହୋଇଗଲା କାହିଁକିନା ରାତି 12ଟା ହେଇଗଲାଣି ମୋତେ ପ୍ରବଳ ନିଦ।